ନମସ୍କାର ଦର୍ଶକ ବନ୍ଧୁ ଆଜି ଶନିବାର ରାତି ଆଠଟା ଆର ସପ୍ତାହ ପରି ଆଜି ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ଅଛି କାର୍ଯ୍ୟକ୍ରମର ନାଁ ହେଉଛି ଆମେ ଉତ୍ତରଦାୟୀ ସମଗ୍ର ବିଶ୍ୱ ସବୁ ଦେଶ ଭାରତ ସମସ୍ତେ ଉତ୍ତରଦାୟୀ ବ୍ୟବସ୍ଥାରେ ରହିବା ପାଇଁ ଚାହାନ୍ତି ଗଣମାଧ୍ୟମ ଭାବରେ ଗଣତନ୍ତ୍ରର ଏକ ଇନଷ୍ଟିଚ୍ୟୁସନ୍ ଭାବରେ ଆମେ ମଧ୍ୟ ଉତ୍ତରଦାୟୀ ଉତ୍ତରଦାୟୀ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଆପଣମାନଙ୍କ ସହିତ କଥା ହେବା ପୂର୍ବରୁ ମୁଁ ଛୋଟିଆ କଥା କହିବି ପୃଥିବୀରେ ଗତ କିଛି ଦଶନ୍ଧି ତଳେ ସବୁଠୁ ବଡ଼ ପରିବର୍ତ୍ତନ ଆସିଥିଲା ଏହି ଦେଶମାନଙ୍କରେ ଯେଉଁ ଦେଶର ସରକାରମାନେ ଉତ୍ତରଦାୟୀ ନଥିଲେ ଉଦାହରଣ ସ୍ୱରୂପ ସେ ରୁଷ ହେଉ ସେ ରୋମାନିଆ ହେଉ ସେ ବୁଲଗେରିଆ ହେଉ ସେ ଚେକୋସ୍ଲୋଭାକିଆ ହେଉ ଏହି ଯେଉଁ ଦେଶମାନଙ୍କରେ ଏକଛତ୍ରବାଦୀ ଶାସନ ଥିଲେ କମ୍ୟୁନିଷ୍ଟ ମାନଙ୍କର ଶାସନ ଥିଲା ସେ ଦେଶର ଲୋକମାନେ ସେ ଦେଶର ସରକାରମାନଙ୍କୁ ଉପାଡ଼ି ଫୋପାଡ଼ି ଦେଲେ ହଁ ଏକଥା ସତ ଆଜି ବିଶ୍ୱରେ ଚୀନ୍ ଅଛି କମ୍ୟୁନିଷ୍ଟ ଶାସନ ଅଛି ଆଉ ସେଠି म्यान् स्क्वेर् गणतन्त्रप आन्दोलन गरुवा जुवक म ट्याङ्क चढैकि तत्याक उत्तर दायी बञ्चिक सरकार वि वञ्चि कर अभिव्यक्ति र अधिकार निजे अधिकार जोठी हत्या सेवस्था लम्बा बञ्चिना চাইনা আজ বঞ্চি যাই কম্যুন শাসন অাসক মরি পর্যন্ত গাদিরে রে কম্যুনিষ্ট পার্টির নেতৃত্ব চীন রে কথা কিন্তু কিন্তু মোর দৃঢ় বিশ্বাস গণতন্ত্র লোকক ইচ্ছা লোক অভিব্যক্তি অধিকার আগে না দুনিয়ারে কিছু টিষ্টি না কিছু টিষ্টি পারিব। তুরন্ত হো বা বিলম্ব ଲୋକଙ୍କ ବିଜୟ ହେବ ଆଉ ଗଣତନ୍ତ୍ର ହିଁ ବିଜୟ ହେବ ଉତ୍ତରଦାୟିତ୍ୱ ହିଁ ସମାଜରେ ଦେଶରେ ବିଶ୍ୱରେ ଏକମାତ୍ର ଚିରସ୍ଥାୟୀ ସତ୍ୟ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ସାମ୍ନାରେ ଠିଆ ହୋଇଛି ମୁଁ ବିଶ୍ୱର କଥା କହିଲି ସ୍ଵାଧୀନ ପୂର୍ବବର୍ତ୍ତୀ ଭାରତ ଆଉ ସ୍ୱାଧୀନୋତ୍ତ୍ୱର ଭାରତ ଆ ଭିତରେ ଫରକ କ'ଣ ଆମର ସମ୍ବିଧାନ ତିଆରି ହୋଇଛି ଆମର ନିର୍ବାଚନ ବ୍ୟବସ୍ଥା ହୋଇଛି ସରକାରମାନେ ଲୋକଙ୍କ ଇଚ୍ଛାରେ ନିର୍ବାଚିତ ହେଉଛନ୍ତି ତାଙ୍କର କାମ ସମ୍ବିଧାନରେ ଲିପିବଦ୍ଧ ହୋଇଛି କିଏ ଭୁଲ କଲା ଠିକ୍ କଲା ନ୍ୟାୟପାଳିକା ଅଛି ଅନେକ ଇଣ୍ଡିପେଣ୍ଡେଣ୍ଟ ଇନ୍ଷ୍ଟିଚ୍ୟୁସନ୍ ମାନେ ଅଛନ୍ତି ସବୁର ମୂଳ ବିଷୟ କ'ଣ ସବୁର ମୂଳ ବିଷୟ ହେଲା ଏ ଦେଶର ବିକାଶ କରିବା ସାଧାରଣ ଲୋକମାନଙ୍କୁ ତାଙ୍କୁ ଅଧିକାର ଦେବା ଯେଉଁଟା ସ୍ୱାଧୀନତା ପୂର୍ବବର୍ତ୍ତୀ ଅବସ୍ଥାରେ ଲୋକମାନଙ୍କ ପାଖରେ ବିକାଶ ପହଞ୍ଚଉ ପହଞ୍ଚୁ ନଥିଲା ଲୋକମାନଙ୍କ ପାଖରେ ବିକାଶ ପହଞ୍ଚିବ ଇଏ ହେଲା ଆମର ସ୍ୱାଧୀନୋତ୍ତର ଭାରତର ସମ୍ବିଧାନର ସରକାରଙ୍କର ସଂସଦଠୁ ନେଇକି ପଞ୍ଚାୟତ ପର୍ଯ୍ୟନ୍ତ ଜନପ୍ରତିନିଧିମାନଙ୍କର ଇଏ ହେଲା ଶୃଙ୍ଖଳା ସମସ୍ତେ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ଗଣମାଧ୍ୟମ ମଧ୍ୟ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ଯେତେବେଳେ ନୂଆ ଟେକ୍ନୋଲୋଜିର ଯୁଗ ଆସିଛି ଯେତେବେଳେ ମୋବାଇଲ ଫୋନ୍ ଲୋକଙ୍କର ଅସ୍ତ୍ର ସାଜିଛି ଗୋଟିଏ ସମୟରେ ଥିଲା ଗଣତନ୍ତ୍ରରେ କହିବାର ଅଧିକାର କେବଳ ନିର୍ବାଚନ ସମୟରେ ଥିଲା ନିର୍ବାଚନ ସରିଗଲେ ରାସ୍ତା ଉପରେ ଠିଆ ହୋଇକି ରାସ୍ତାକୁ ଆସିକି ଆନ୍ଦୋଳନ ଆଉ ବିକ୍ଷୋଭ ଗୋଟିଏ ମାତ୍ର ବିକଳ୍ପ ଥିଲା ଏବେ ବିକଳ୍ପ ବଦଳି ଯାଇଛି ଯେଉଁ ଗଣତନ୍ତ୍ରରେ ଗଣମାଧ୍ୟମ ମୁକ୍ତ ରହିବ ସାଧାରଣ ଲୋକଙ୍କ ସ୍ୱରକୁ ଉଠେଇ ପାରିବ ସେଇ ଦେଶ ସେଇ ରାଜ୍ୟ ପ୍ରଗତିର ରାସ୍ତାରେ ଶୀଘ୍ର ଯିବ ଯିଏ ସରକାରରେ ରହେ ଯିଏ ବ୍ୟବସ୍ଥା ଚଲାଏ ସେମାନଙ୍କୁ ଲାଗେ ଆମ ବିରୁଦ୍ଧରେ କହିବା ପାଇଁ କିଏ ଆମେ ଯେଉଁଟା କରିବୁ ସେଇଟା ସତ୍ୟ ପାୱାର କରପ୍ଟସ୍ ଆପସଲ୍ୟୁଟ ପାୱାର କରପ୍ଟସ୍ ଆପସୋଲ୍ୟୁଟ୍ ଇଏ ତ ଚିରନ୍ତନ ସତ୍ୟ किंतु जे क्षमता रे बसीला जे अहंकार को जीवो जो मु सरकार को कथा कहोनी छोटिया पंचायत स्तर रे जे पंचायत अधिकारी अछि वीडियो ठु नै की पंचायत स्तर रो प्रशासनिक व्यवस्था अधिकारी माने ऑफिसर माने से माने पैसा नै की अछंती लोकन टिकस रु पैसा नै की ତାଙ୍କ କାମ ହେଉଛି ଲୋକମାନଙ୍କ ପାଖରେ ବିକାଶକୁ ପହଞ୍ଚାଇବା ନ୍ୟାୟ କରିବା ଏବଂ ଲୋକମାନଙ୍କର କଥା ବୁଝିବା ଗଣମାଧ୍ୟମର ଅର୍ଗସ୍ର ସମ୍ପାଦକ ଭାବରେ ମୁଁ ଆପଣଙ୍କ ସାମ୍ନାରେ ପ୍ରତି ସପ୍ତାହରେ ଥରେ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛି ଏଇଥିପାଇଁ ଦେଇଛି ଏବେ ଜଗୁଆଳି ମିଡ଼ିଆର ଯୁଗ ଶେଷ ହେଉଛି ସମ୍ପାଦକ ଯେଉଁଟା ଚାହିଁବ ରିପୋର୍ଟର ଯେଉଁଟା ଚାହିଁବ ସହ ସମ୍ପାଦକ ଯେଉଁଟା ଚାହିଁବ ସେଇଟା ଚାଲିବ ଆଉ କିଛି ଜରୁରୀ ନାହିଁ ଯେଉଁଟା ଆପଣମାନେ ଆପଣଙ୍କ ଅସ୍ତ୍ରକୁ ବ୍ୟବହାର କରିଛି ଆପଣଙ୍କ ଅସ୍ତ୍ର ହେଲା ମୋବାଇଲ ଫୋନ୍ ମୋବାଇଲ ଫୋନ୍ରେ ଫେସବୁକ୍ରେ ୟୁଟ୍ୟୁବରେ ଇନଷ୍ଟାଗ୍ରାମରେ ହ୍ୱାଟସ୍ଆପ୍ରେ ଯେଉଁ କଥା ଆପଣ ନିଜ ସ୍ୱରକୁ ଉଠାଇବା ପାଇଁ ଚାହିଁବେ ଗଣମାଧ୍ୟମ ଚାହିଁଲେ ବି ତାକୁ ରୋକିପାରିବ ନାହିଁ ଆମେ ଅର୍ଗସରେ ଗୋଟିଏ କଥା ସବୁବେଳେ କହିଛୁ ଆମେ ସତ୍ୟର ସନ୍ଧାନର କାମରେ ଅଛୁ ଆମେ ଅର୍ଗସ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି ପ୍ରତି ସପ୍ତାହରେ ଗୋଟିଏ ସପ୍ତାହରେ ଆମେ କ'ଣ କରିଲୁ ତା'ର ହିସାବ ଦେବା ପାଇଁ ଏହି ଗଣମାଧ୍ୟମ ସଂସ୍ଥାର ସମ୍ପାଦକ ଭାବରେ ମୁଁ ଆପଣମାନଙ୍କ ସାଙ୍ଗ ସାମ୍ନାରେ ଉପସ୍ଥିତ ହେବି ଆପଣମାନଙ୍କର ପୁରା ଅଧିକାର ଅଛି ଯେଉଁ ସପ୍ତାହ ଭିତରେ ଯେଉଁ କାମ ଆମେ କରିଛୁ ଲୋକ ଯେଉଁ ପ୍ରତିଶ୍ରୁତି ଆମେ ଦେଇଛୁ ଯେଉଁ ଏଡ଼ିଟୋରିଆଲ୍ ପଲିସି ଆପଣଙ୍କ ଆଗରେ ସ୍ପଷ୍ଟ କରିଛୁ ପବ୍ଲିକ୍ ଡୋମେନ୍ରେ ରଖିଛୁ ତା' ଆଧାରରେ ସପ୍ତାହ ସାରା ଆମେ କଲୁ କ'ଣ ଏ ପ୍ରସଙ୍ଗ ଆପଣମାନଙ୍କ ସାମ୍ନାରେ ଅଛି ଆପଣମାନେ ଦେଖୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ଆମର ଫେସବୁକ୍ ପେଜ୍ରେ ଆପଣ ଆମକୁ ଲାଇକ୍ କରୁଛନ୍ତି ସେୟାର୍ କରୁଛନ୍ତି ତା ସାଙ୍ଗରେ କିଛି ବନ୍ଧୁ ଅଛନ୍ତି ଆମ ସହିତ ଭିନ୍ନ ମତ ବି ରଖୁଛନ୍ତି ଗଣତନ୍ତ୍ରରେ ଇଏ ତ ନିୟମ ଆପଣ ଆମକୁ ପ୍ରଶଂସା କରନ୍ତୁ ଆପଣ ଆମକୁ ସମାଲୋଚନା କରନ୍ତୁ ଆପଣ ଆମକୁ ନିନ୍ଦା କରନ୍ତୁ ବା ଆମ ସାଙ୍ଗରେ ଠିଆ ହୁଅନ୍ତୁ ଇଏ ଗଣତନ୍ତ୍ରର ପ୍ରକ୍ରିୟା ଆମର ସମର୍ଥନ କରୁଥିବା ଆମର ବିରୋଧ କରୁଥିବା ଆମର ପ୍ରତ୍ୟେକ ଦର୍ଶକକୁ ପ୍ରତ୍ୟେକ ଭିଅରକୁ ଆମେ ସମ୍ମାନର ସହିତ ନଉ କାରଣ ଆମେ ଉତ୍ତରଦାୟୀ ଆଉ ଆମର ଗଣତନ୍ତ୍ରରେ ବିଶ୍ୱାସ ଏକଦମ୍ ନିଶ୍ଚିତ ଦୃଢ଼ ସଶକ୍ତ ଇଏ ସଶକ୍ତ ପ୍ରକ୍ରିୟାରେ ମୁଁ ଏ ସପ୍ତାହରେ ଆମେ ଯେଉଁ ବିଷୟ କହିଲୁ ମୁଁ ଧାଡ଼ିଏ ଧାଡ଼ିଏରେ ଆପଣଙ୍କୁ ସେ ବିଷୟ ଆପଣମାନଙ୍କ ଆଗରେ ରଖିବାକୁ ଚାହିଁବି ତିନି ଚାରିଟି ବିଷୟ କହିବି ସବୁ ଗରିବ ଲୋକର ଅଧିକାର ତାକୁ ଚାଉଳ ମିଳିବ ଇଏ ସରକାରଙ୍କର ନିୟମ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ମୁଁ ପଞ୍ଚାୟତର ନାଁ ଚାରି ପାଞ୍ଚଟି କହୁଛି ମହିସରା ପାଖର ଚୋରମୁହାଁ ସମ୍ପାରୁ ସିନ୍ଦୁରିଆ କମାଗଡ଼ ପୁରୁଣା ବଉଳମାଳ এ ব্লক্রে আমি দেখিলু গরিব লোক মানুষ চৌল মিলু না গোটে পিআইএল হাই হাইকোর্টে সেটি স্থানীয় বিডিও কোটে সত্য পাঠ দাখল করছেন সে সত্য পাঠে বিডিও স্মিতা রথ যে লোক না ইলেকট্রিক বিল অধিক আসুছে তেম ঘর মিলুনি কার কোঠা ঘর আছে তেম তা যেতবে ए जो पीआईएल रे दिया जायथिबा तंकर सत्यपाठ को नै कि आमे पंचायत मानु को गलु किछि जागा रे आमे देखिलु भंगा घर भंगा घर त तो नहे चाळ घर बिनहे पाल्लो पक्के की रहउ चंती किंतु सत्यपाठ कहउची तंकर इलेक्ट्रिक बिल बहुत आसुची तंकर घरे बिजुली संयोग मध्य ଗଣତନ୍ତ୍ରରେ ଆମେ ଯେଉଁ ବିଷୟ କହିଛୁ ଆମର ଦାୟିତ୍ୱ ହେଉଛି ସବୁ ଲୋକର କିଛି ଅଧିକାର ଅଛି ଯେତେବେଳେ ସେ ଅଧିକାରକୁ ହତ୍ୟା କରାଯିବ ହନନ କରାଯିବ ସେ ବ୍ୟକ୍ତି ସହିତ ଆମେ ଠିଆ ହେବୁ ଆଉ ଏ ହତ୍ୟା ଯିଏ କଲା ଆମେ ସେଇ ଯେଉଁ ସାଧାରଣ ଲୋକର ସ୍ୱରକୁ আমি অৰ্গছ মাধ্যমেৰে স্বৰ কৰি লোকমানকৰ আগতে উপস্থাপিত কৰোঁ কাৰণ আমাৰ বিশ্বাস গণতান্ত্ৰিক ব্যৱস্থা হ'ল উত্তৰদায়ী যিয়ে উত্তৰদায়ী নহকি নিজ ইচ্ছা চলাই গণতন্ত্ৰৰ ব্যৱস্থাৰে আইন ব্যৱস্থাৰে তাক মুক পাৰিব গত সপ্তাহেৰে আমি তাক চলাই ৰখিছোঁ আগামী দিনৰে চলাই ৰখিব ইয়ে ধৰ্মশা ব্লকৰ মহীসৰা পাখৰ চোৰমুহা ସମ୍ପାରୁ ସିନ୍ଦୁରିଆ କମାଗଡ଼ ଆଉ ପୁରୁଣା ବଉଳମାଳ ଅଞ୍ଚଳରୁ ବି ଡିଓ ମହୋଦୟା ସ୍ମିତାରତ୍ ଆପଣ ସରକାରୀ ବ୍ୟବସ୍ଥାରେ ସରକାରଙ୍କ ଯୋଜନାକୁ କ୍ରିୟାନ୍ୱିତ କରିବାର ଦାୟିତ୍ୱ ଆପଣଙ୍କର ଆପଣ ଯଦି ଆପଣ ଆମର ଯେଉଁ ଅନ୍ ଦ ସ୍ପଟ୍ ରିପୋର୍ଟ କହୁଛି ଆପଣ ଯେଉଁ ସତ୍ୟପାଠ ମାନ୍ୟବର କୋର୍ଟରେ ଦେଇଛନ୍ତି ସେଇଟା ମିଛ ସତ୍ୟପାଠ ଦେଇଛନ୍ତି ସତ୍ୟ ନାଁରେ ଆପଣ ମିଥ୍ୟା କହିଛନ୍ତି ଆମେ ଏ ପ୍ରସଙ୍ଗକୁ ଗତ ସପ୍ତାହରେ ଉଠାଇଛୁ ମ୍ୟାଡ଼ାମ ଆପଣଙ୍କୁ ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମର କିଛି ବିଦ୍ୱେଷ ଆପଣଙ୍କ ସାଙ୍ଗରେ ନାହିଁ କିନ୍ତୁ ଆପଣଙ୍କ ସାଙ୍ଗରେ ପ୍ରସଙ୍ଗକୁ ଆମକୁ ଉଠାଇବା ପାଇଁ ପଡ଼ିବ କାରଣ ସାଧାରଣ ଲୋକର ଅଧିକାରକୁ ଯେତେବେଳେ ହତ୍ୟା କରାଯିବ ଆମେ ଉତ୍ତରଦାୟୀ ଗଣମାଧ୍ୟମ ଭାବରେ ଏ ପ୍ରସଙ୍ଗକୁ ଆମେ ଉଠାଇବୁ ଗତ ସପ୍ତାହରେ ଉଠାଇଛୁ କରୋନାର ସମସ୍ୟା ଅଛି ସାମାଜିକ ଦୂରତାର ସୀମା ଅଛି କିନ୍ତୁ ଏ ସପ୍ତାହରେ ଆହୁରି ଗୁରୁତ୍ୱର ସହିତ ଉଠାଇବାର ପ୍ରତିଶ୍ରୁତି ଆମେ ଏଇ ଯେଉଁ ଅଧିକାର ହତ୍ୟା ହୋଇଥିବା ଲୋକମାନଙ୍କୁ ଆମେ ଅଲରେଡ଼ି ତାଙ୍କ ସହିତ ଘର ଘର ବୁଲିକି ତାଙ୍କର ତଥ୍ୟକୁ ଯୋଗାଡ଼ କରିଛୁ ଉଠାଇଛୁ ଆହୁରି ଗୁରୁତ୍ୱର ସହିତ ଆସନ୍ତା ସପ୍ତାହରେ ଆମେ ଏ କଥା ଉଠାଇବୁ আউ গ কথা আমি উঠাই অস্তৰংগ থানা আই আই চি সেই জাগে থকা আনে এছ আই প্ৰহ্লাদ বৰাল প্ৰহ্লা বৰাল থানা কোনো অভিযোগ কৰি যাই জনে বাপ পুকু মাড় মাৰিলে তড়িদে এই প্ৰসংগ কু আমি উঠাই কাৰণ থানাৰে আম ৰিপৰ কু ডিকি ডৰেই ধমকেইকি তু অটেকিং লেখিলে মু ভুল কৰি ए प्रसंग में आम डरी जा गणमाम नुहे ए प्रसंग को आमे उठेलुँ थाना आगे घंटे ठिया है ठीक लोक कहीं मार आम को कहीं, कहीं तुम तो डाकिल प्रसंग नुहे कहींराण कले प्रसंग नुहे किंतु साधारण लोक जी निज अधिकाराई एफआईआर टीए दवाकू तो जा थाना भितर बाड़ेल जार भिजुआल को आम देखल पुरीर एसपी इनक्वारी ऑर्डर दे इनक्वारि कन् हे आमकु काहीँक धम्कैले प्रसङ्ग नुहे प्रसंग साधारण लोकको थाना भित्र जो तम बाडै तार उत्तर दायित्व थानाको प्रशासन को नावाकु पर्व गत सप्ताह आमे देखाइ आउँ एसपि जो इन्क्वारि अर्डर दिन्छ इनक्वारि आमे मुद्दा नुहेँ आमे प्रसङ्ग नुहेँ किंतु जो साधारण लोकु कि माड मर गला चित्र ଆମ କ୍ୟାମେରାରେ ଅଛି ଯେଉଁଟାକୁ ଆମେ ଦେଖାଇଛୁ ତାର ଉତ୍ତର ଆଗାମୀ ସପ୍ତାହରେ ଯଦି ନ ଆସେ ଆମେ ଏହାକୁ ପ୍ରସଙ୍ଗ କରିବୁ ଏବଂ ମୋ ପୋଲିସ ଆଉ ମୋ ଥାନାର ପ୍ରସଙ୍ଗକୁ ପୁରୀର ଏସ୍ ପି ହୁଅନ୍ତୁ ଓଡ଼ିଶାର ଡିଜି ହୁଅନ୍ତୁ ଓଡ଼ିଶାରେ ଗୃହ ମନ୍ତ୍ରଣାଳୟର ଦାୟିତ୍ୱରେ ଥିବା ଗୃହରାଷ୍ଟ୍ରମନ୍ତ୍ରୀ ହୁଅନ୍ତୁ ସମସ୍ତଙ୍କର ଉତ୍ତର ଦାୟିତ୍ୱ ଆମେ ଗଣମାଧ୍ୟମ ଭାବରେ ନେବା ପାଇଁ ଚେଷ୍ଟା କରିବୁ ଆଉ ଗୋଟିଏ ବିଷୟ ଆମେ ଦେଖାଇଥିଲୁ ଯେ କଣାସ ଥ ଥାନାରେ ଜଣେ ଦୁଇ ଚାରିଜଣ ଲୋକକୁ ଗୋଡ଼େଇ ଗୋଡ଼େଇ ହଣାଗଲା ସେଥିରେ ଗୋଟେ ଅଡ଼ିଓ ଭାଇରାଲ ହେଉଛି ସେ ଅଡ଼ିଓ ଭାଇରାଲରେ କୁହାଯାଉଛି ଘରୁ ପଶ ଟାଣି ଆଣ ମାର ଯେତେ ପଇସା ଦରକାର ମୁଁ ଦେବି ଏ ଭଏସ୍ ସ୍ଥାନୀୟ ବିଧାୟକ ବିଧାୟକଙ୍କର ବୋଲି ମାନେ ଜଣାପଡ଼ୁଛି ଆମେ ଏ ପ୍ରସଙ୍ଗକୁ ହୁଏତ ଏ ସ୍ୱର ଉମା ସାମନ୍ତରାୟଙ୍କର ହୋଇଥାଏ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ସ୍ଥାନୀୟ ଥାନାର ଦାୟିତ୍ୱ ହେଉଛି ଏ ପ୍ରସଙ୍ଗକୁ ଏ ପ୍ରସଙ୍ଗକୁ ପ୍ରପର୍ଲି ଇନଭେଷ୍ଟିଗେଟ୍ କରିବା ଯଦି ଏ ଭଏସ୍ ସ୍ଥାନୀୟ ବିଧାୟକଙ୍କର ହୋଇଥାଏ ଏବଂ ଯେଉଁ ମରଣାନ୍ତକ ଆକ୍ରମଣ କରାଯାଇଛି ଯେଉଁ ବ୍ୟକ୍ତିକୁ ଏଥିରେ ସମ୍ପର୍କ ଥାଏ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଦାୟିତ୍ୱ ସ୍ଥାନୀୟ ପୋଲିସର ତଥ୍ୟ ପ୍ରମାଣକୁ ଏକାଠି କରିକି କୋର୍ଟରେ ଉପସ୍ଥାପିତ କରିକି ଦଣ୍ଡ ପର୍ଯ୍ୟନ୍ତ ନେବା ପୋଲିସର ଦାୟିତ୍ୱ ଆମେ ଏ ପ୍ରସଙ୍ଗକୁ ଉଠାଇଛୁ କିଏ ପ୍ରସଙ୍ଗ ଉଠାଇଲା କି ନ ଉଠାଇଲା କେଉଁ ଗଣମାଧ୍ୟମକୁ ନେଲା କି ନ ନେଲା ସେଥିପାଇଁ ଆମେ ଚିନ୍ତିତ ଦଉ ଆମର ଦାୟିତ୍ୱ ଲୋକମାନେ ଯେଉଁ କଥା କହୁଛନ୍ତି ସେ ପ୍ରସଙ୍ଗକୁ ଆମେ ଆମେ ତ ଛୋଟିଆ ସଂସ୍ଥା ଆମେ ତ ଟିଭିରେ ନାହୁଁ আমি কেবল মোবাইল ফোন অছু যে আমি আমার মোবাইল ফোন মাধ্যমে দেখে চেষ্টা করছু এবং আর কী দিনের পদক্ষেপ হোচি তুমি আমি দেখা আউ গোটে প্রসঙ্গে গুরুত্বর সহলু গঞ্জাম যদি করোনার হটস্পট সেঠু যদি কি রোগী আসব তাহলে তাকে কোণ ভুবনেশ্বর ট্রিটমেন্ট করা যাই পাবনা আমি কুছু গঞ্জামর से ी कथा जे भुवनेश्वर आपोलो आम्रि किम्स हस्पिटाल बुल बुली केडमिशन न कर प्राण त्याग करे चिफ सेक्रेटरी असित त्रिपाठी आज गोष्ट ट्विट करीत करी एटा अपराध को कोगी आसले हस्पिटाल त्याटेंड करपर आम्ही ए जगा उत्तर दायित्वर प्रश्न उठाउछु जो जो हस्पिटा कु गञ्जाम र यही रोगीको तार ता लोकि गले से माने अभियोग करले आपोलो आम्री आउ ना रे जो हस्पिटा माने भुवनेश्वर छाती उपरे उप को ठुलो कम मूल्यले जमि नै व्यवसाय गर्ुन चाहिँ जि असित त्रिपाठी कहिले कार्यानुष्ठान निया जीवो जो अपराध ଅଲରେଡ଼ି ହୋଇଛି ତାଙ୍କ ବିରୁଦ୍ଧରେ ମାନ୍ୟବର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରକ୍ରିୟା କରିବା ପାଇଁ ନିର୍ଦ୍ଦେଶ ଦେବେ ନା ନ ଦେବେ ନିର୍ଦ୍ଦେଶ ଦେଇନାହାନ୍ତି ନିର୍ଦ୍ଦେଶ ଦେବେ ନା ନ ଦେବେ ଏ ପ୍ରସଙ୍ଗକୁ ଆମେ ଆଗାମୀ ଦିନରେ ଆପଣମାନଙ୍କ ସାମ୍ନାରେ ବିତର୍କିତ କରିବୁ ଆଉ ଗୋଟିଏ ବଡ଼ ବିତର୍କ ଚାଲୁଛି ଦୂତି କହୁଛନ୍ତି ପଇସା ନାହିଁ ସରକାର କହୁଛନ୍ତି ଆମେ ଏତେ ପଇସା ଦେଇଛୁ ଦୂତିଙ୍କୁ ସରକାର কেউ কেউ হেড্রে পয়সা দিয়েছেন তার বরণী দিয়েছেন এসিয়ান গেমরে জিতবা কারণর পয়সা দিয়েছেন তাকি গোটাই দিয়ে যাই ওমসে সে দরমা মিলুছি ঠিক আছে সরকার দূতি কুয়ে হিসাব দেলে আমি প্রশ্ন উঠ উঠেছিল যা সূচনা অধিকার কর্মী মানে উঠেলে আতিয়ারে বহু থর লেখিলে কিন্তু ଯେ ହକି ୱାର୍ଲଡ଼ କପ୍ରେ କେତେ ପଇସା ଖର୍ଚ୍ଚ ହେଲା ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ଦେଉନାହାନ୍ତି ଇଏ ତ ଉତ୍ତରଦାୟିତ୍ୱ ନୁହେଁ ନା ନା ଉତ୍ତରଦାୟୀ ମାନେ ଯାହା ତଥ୍ୟ ମଗାଗଲା ତାକୁ ଦିଆଯିବ ନହେଲେ ପବ୍ଲିକ୍ ଡୋମେନ୍ରେ ତଥ୍ୟକୁ ରଖାଯିବ ଦୁତିଙ୍କ ହିସାବ ତ ଦେଇଦେଲେ କିନ୍ତୁ ୱାର୍ଲଡ଼ କପ୍ ହକିର ହିସାବ କିଏ ଦେବ ସରକାରଙ୍କୁ ତ ଦେବାକୁ ପଡ଼ିବ ଆମର କାମ ସମାଜରେ ଲୋକଙ୍କ ଅଧିକାର ପାଇଁ ଲଢ଼ିବା ତା ସାଙ୍ଗରେ दुई तिनटा विषय अब भञ्जनगर टिटलागड मयरभर लघु खनिज द्रव्य बाली मोरम र जो लुट हौ सरकारको पैसा को प्रशासनिक अधिकारी माने स्थानीय नेता माने म कन्ट्राक्टर मरियाले जो लुट गर्ुन्छ ए प्रसङ्ग उठै छु आउ दुईटी प्रसङ्ग मते कहि सामन इच्छा हेर्छ प्रसंग दुईटी होला गंजाम जिला कवि सूर्य नगर र गोटे गाँ अघि বৰিচুগা সেই গাঁওৰে যাতে দীৰ্ঘদিন ধৰিকি গুজৰাটে কাম কৰোঁ আচিলাপেৰে ধনৈ নদী কাৰণ নদী পাৰ নহবা কাৰণ গুড়া জমি অতি চাছ হৈ পাৰ নকনে পোলপাই দাবী কৰ এই গাঁও ৰোক মানে আচিলে গুজৰাট আছিলে এই যে গুজৰাট আছুবা লোক মানে बुद्धि बुद्धिगेकी सठी सानो पोलटे तिरिदे लोक लोकै कि कवि सूर्य नगर धनै नदी उपरे जो सेतु निर्माण कि बोरसिङी गाँ र गाँ र सिज प्रदीप कुमार साहू टुकुना साहू रमेश प्रधान कुनी ये जो लोक स्वई बाउंस को काटि नदी को व्यवहार करी जो पोल इरी कले सेला चासै सुज तिरि कला रोजगारसम्म गरिपारे इए त हौ चाहिँ आत्मनिर्भर विषय जो लोक मैले दीर्घदिन धरिक वर्ष धरिक अन्य राज्य राज्यको जाउँले कामकै समा रोजगारकै तर बुद्धि खर्च गरिक जो लोक मान मिने समस्ते प्रशंसा पात्र ଆଉ ଗୋଟିଏ ବିଷୟ ଆମେ ଦେଖିଥିଲୁ ଯେ ଲୋକାଲ୍ ଫର୍ ଭୋକାଲର କଥା କୁହାଯାଉଛି ସଙ୍ଗୀତା ସାହୁ ନବରଙ୍ଗପୁରରେ ଜଣେ ମହିଳା ଅଛନ୍ତି ପାପଡ଼ାହାଣ୍ଡି ବ୍ଲକ୍ରେ ସେ ନିଜ ଅଞ୍ଚଳରେ ଚକୋଲେଟ୍ ତିଆରି କରିକି ତାକୁ ବିକ୍ରି କରିକି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଲୋକମାନେ ପ୍ରଶଂସା କରୁଛନ୍ତି କିଛି ଜରୁରୀ ଅଛି ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡମାନେ ଭଲ ଚକୋଲେଟ କରିକି ପିଲାମାନଙ୍କୁ ବିକିକି ପଇସା ରୋଜଗାର କରିବେ ସ୍ଥାନୀୟ ଅଞ୍ଚଳର ଉଦ୍ୟମୀମାନେ ସେଇ ଉଚ୍ଚମାନର ଉଚ୍ଚ ହାଇଜିନ୍ର ଉତ୍ତମ ଟେଷ୍ଟର ଚକୋଲେଟ୍ ତିଆରି କରିପାରିବେ ନାହିଁ ଯଦି ସଙ୍ଗୀତା ସାହୁ କେଉଁ ଅଖ୍ୟାତ ପାପଡ଼ା ହାଣ୍ଡିରେ ଚକୋଲେଟ୍ ତିଆରି କରି ନିଜର ପ୍ରତିପୋଷଣ କରିପାରିଲେ ଆଉ ଆଦର ଜନ୍ମାଇ ପାରିଲେ ନିଶ୍ଚିତ ଭାବରେ ମୋତେ ଲାଗୁଛି ଲୋକାଲ୍ ଫର୍ ଭୋକାଲ୍ର ଯେଉଁ ସ୍ଲୋଗାନ ଚାଲିଛି ଇଏ ସଙ୍ଗୀତା ସାହୁ ତାକୁ ନିଶ୍ଚିତ ଭାବରେ ଏକ ଉଦାହରଣ ଭାବରେ ଉପସ୍ଥାପିତ କରିଛନ୍ତି ଦର୍ଶକ ବନ୍ଧୁ ମୋର କାମ ହେଉଛି ସପ୍ତାହର ବିଷୟକୁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବା ବହୁତ କଥା ଭିତରୁ କିଛି କଥାକୁ ମୁଁ ବାଛିକି ଆପଣଙ୍କ ଆଗରେ ଉପସ୍ଥାପିତ କରୁଛି ଆପଣଙ୍କର ପୁରା ଅଧିକାର ଅଛି ଆପଣଙ୍କର ମତକୁ ରଖିବା ପାଇଁ ଆମକୁ ପ୍ରଶଂସା କରିବା ପାଇଁ ସମର୍ଥନ କରିବା ପାଇଁ ବିରୋଧ କରିବା ପାଇଁ ବା ପରାମର୍ଶ ଦେବା ପାଇଁ ଆପଣଙ୍କର ଯାହା ମତ ଅଛି ଆମର ଫୋନ ନମ୍ବର ଅଛି ଫେସବୁକ୍ କମେଣ୍ଟରେ ଆପଣ କହିପାରିବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆପଣ ଆସିପାରିବେ ଏସବୁ ବିଷୟ ଆମର ସ୍କ୍ରିନ୍ରେ ଅଛି ଆପଣମାନଙ୍କର ପୁରା ଅଧିକାର ଅଛି ଆମମାନଙ୍କୁ ଆମର କାମର ତର୍ଜମା କରିବା ପାଇଁ ପ୍ରଶ୍ନ ପ୍ରଶ୍ନ ପଚାରିବା ପାଇଁ ବ୍ରହ୍ମଗିରିରୁ ବାଉରି ପ୍ରଧାନ ବାବୁ ଅଛନ୍ତି କୁହନ୍ତୁ ବାଉରି ବାବୁ କୁହନ୍ତୁ

মানে আদৌ হই না যদি কোটি গোটে অভে যদি বা কোটি করছেন বল সরকারি কাজে ভিডিও দেখ বা জেলাপাল দেখ ফিরি দিয়ে দেখছ মূল্য তাহলে কিছু মূল্য না কোটি ফলস বিল হইটে যদি কো পঞ্চায়েত দিইটা কাম কি গোটে কাম তাদের কোটি ফলস বিল হইচ তো কোটি কাম মানে এমতি খালি রোড উপরে মানে সিমেন্ট রস ঢালই বিল করে নিয়ে যাই এবং আন দেখ জমা হই না গোটেই প্ৰসংগ মৌডা গ্ৰাম পঞ্চায়তৰ ৰত্ন নদী উপ ব্ৰিজ নিৰ্মান কৰা হেৰি যায় কোটি টকাৰ উৰ্ধ খৰচ হৈছিল হাজাৰ কোৰি মুখ্যমন্ত্ৰী নিজে আছিকি শুভ দিওঁ উম সেই আমাৰ তৎকালীন বিধায়ক সঞ্জীব শর্মা পুরী র তৎকালীন বিধায়ক মহেশ্বর মাঝা আসছিল প্রফুল্ল সামল সেতু মন্ত্রী লেতুর সমস্ত আসলা পরে আজ্ঞা সমস্ত পলাই আসলে এটি ইনারোগশন কলে এটি ব্রিজ সরিলা আজ্ঞা এ পর্যন্ত দুই পার্শ্ব যৌটা কি আপনার অর্গস টিভি এবারে গত আমি টুইট করেছিল সরকার বর্তমান প্রদীপ জন রিপ্লাই দিয়েছিল ইনকোয়ারি পাই দিই পার্শ্ব আজকে হাজার হাজার ন বর্ষ হয়ে গেল দীর্ঘ নশ ভিতরে আজ বি আপন মানে জন লোকবি বর্ষা হলে সে যাই পড়ি গাড়ি এপট এপটে রাখি সে চাল চালিয়ে যাবি বরং তা ধরা ভালো লাগে যেত বেলা কাঠ ধরা আজ্ঞা লা রত্নশ্রীরা নদী উপরে এটি সংযোগ করছি ব্রহ্মগিরি কি পুরী সদর আমার নিউ জগন্নাথ রোড রু ব্রহ্মগি কি দিটা সংযোগ করছি যা দেয় পাখা পাখি চালিশ হাজার লোক তা নির্ভর করছে সে ব্রিজ টি কে এটি সামগ্রী হচ্ছে যে সব প্রসঙ্গ উঠেছেন আপনার প্রথমে যে প্রশ্ন উঠেলে আম বিকাশর কথা সেই যোজনা না আসু বা সরকার যেত প্রকার যোজনা আছে আপনার গাঁরে পচাব এই তো টিয়ারি হয়েছি ଯଦି ପହଞ୍ଚୁ ନାହିଁ ସେ ଆମ ଗାଁ ଆମ ବିକାଶ ନାଁରେ ମୋ ଗାଁ ମୋ ବିକାଶ ନାଁରେ ପହଞ୍ଚୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ନାଁରେ ପହଞ୍ଚୁ କି ବିଜୁ ପକ୍କାଘର ନାଁରେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପହଞ୍ଚୁ ବା ବିଜୁ ସେତୁ ନାଁରେ ପହଞ୍ଚୁ ବା ଆର୍ ଆଇ ଡିଏଫ୍ ଫଣ୍ଡରୁ ହେଉ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ନୁହେଁ କେଉଁ ନାଁରେ ଆସିଲା ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ ଯେଉଁ ପ୍ରସଙ୍ଗ ଉଠଉଛନ୍ତି ଯଦି ସରକାରଙ୍କ ପଇସା ଖର୍ଚ୍ଚ ହେଲା ପୋଲ ତିଆରି ହେଲା ତାର ବ୍ୟବହାର ହେବାରେ ଯଦି ସମସ୍ୟା ତିଆରି ହୋଇଛି ଆପଣ ଯେଉଁ କଥା ଉଠାଉଛନ୍ତି ଆପଣ ଟ୍ୱିଟ୍ କଲେ ଇନକ୍ୱାରି ଦିଆହେଲା ଆପଣଙ୍କ ମୋବାଇଲ ତ ଆପଣଙ୍କ ଅସ୍ତ୍ର ସାଜିଛି ଆପଣ ଠିକ୍ କାମ କରିଛନ୍ତି ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ ମୁଁ ଆମର ସ୍ଥାନୀୟ ପ୍ରତିନିଧିଙ୍କୁ କହିବି ଆପଣଙ୍କ ସହିତ ଯୋଗାଯୋଗ କରିବେ ଆପଣ ଯେହେତୁ ଆମ ସହିତ କଥା ହୋଇଛନ୍ତି ଆପଣଙ୍କ ଗାଁର ବିକାଶର ଚିତ୍ରକୁ ଆପଣଙ୍କ ଗାଁର ଲୋକମାନଙ୍କ ଉପସ୍ଥିତିରେ ଆମେ ତା'ର ସମୀକ୍ଷା କରିବୁ କେବଳ ଯୋଜନାର ସମୀକ୍ଷା ସେକ୍ରେଟେରିଏଟ୍ ଭିତରେ ମନ୍ତ୍ରୀ ଆଉ ସେକ୍ରେଟେରୀମାନେ କରିବେ କିଛି ଜରୁରୀ ନାହିଁ ଆପଣମାନେ ଯେଉଁମାନେ ଗାଁରେ ଅଛନ୍ତି ଆପଣମାନଙ୍କ ପାଖରେ ବିକାଶ କେତେ ପହଞ୍ଚିଲା ତାର ଜନ ଅଡ଼ିଟ୍ କରିବାର ଆପଣଙ୍କ ଦ୍ୱାରା ସମୀକ୍ଷା କରିବାର ପୁରା ଅଧିକାର ଆପଣଙ୍କର ଅଛି ଏହି ସପ୍ତାହରେ ମୁଁ ଆମର ପ୍ରତିନିଧିଙ୍କୁ କହିବି ଆପଣଙ୍କ ସହିତ ଯୋଗାଯୋଗ କରିବେ ଆପଣମାନଙ୍କର ଗାଁର ଲୋକମାନଙ୍କର ଉପସ୍ଥିତିରେ ଆମେ ବି विकास है गाँ र बिकास काम र समीक्षा आउँको मोबाइल रे ए रिपोर्ट स्क्रिनोर्टको आम देखैवा चेष्टा धन्यवाद तपन बाबु अहिले पि ब्रह्मगिरू तपन बाबु जो बाबु कथा ह

আজ্ঞা বন্ধ মুশ্চিত ভাবে আপনার ফোন করেছেন আপনার নম্বর আমরা অনেক আমি যোগাযোগ করবু ফনি বা বহু অর্থ বিভিন্ন সূত্রর ওড়শা সরকার পাখে গচ্ছিত যার ঘর ভাঙ্গিছি উপযুক্ত তদন্ত করি पूरा भागी अधा भांगी के पार तार कम सरकार प्रशासन रनेक स्टोरी आम देखूँ जो मैने योग्यता मिलनी जो मैंने अजोग्यनेक अजोग्य पैसा फेरइवाप सरकार नोटिस जो मैंने भूल लोक दवा ସୁପାରିଶ କରିଥିଲେ ଯେଉଁ ପ୍ରଶାସନିକ ଅଧିକାରୀମାନେ ସେମାନେ କରିଥିଲେ ନା ଆଉ କାହା ପରରୋଚନାରେ କରିଥିଲେ ସେମାନଙ୍କ ବିରୁଦ୍ଧରେ ଦଣ୍ଡ ହେବା ଦରକାର ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ ବ୍ୟକ୍ତିଗତ ଭାବରେ ଯଦି ଆପଣ ଘର ଭାଙ୍ଗିବା ପରେ ଆପଣଙ୍କୁ ଅର୍ଥ ମିଳିନାହିଁ ଆମ ପ୍ରତିନିଧି ଆପଣଙ୍କୁ ଯୋଗାଯୋଗ କରିବେ ସେ ପ୍ରସଙ୍ଗ ଯେତେ ଛୋଟିଆ ହେଲେ ବି ଆପଣଙ୍କ ଘର ଆପଣଙ୍କର ହକ୍ आपण् अधिकार जति फनी रे भाँगिचि जि आपण्ड सरकार सहायता देई नाहंती ये इतर दायित्व नुहेँ गणमाम उत्तर को पालन करी आप जो प्रसंग उठैले ताकु सरजमीन तदंत करी आमे देखैबा पई निश्चित भाबरे भावना चेष्टाकु आम प्रतिनिधि मै साक्षात करिवे साक्षात्पर जो स्टोरी त लोक पाखर आपणको मोबाइल स्क्रीन रे पहचाइबे ହଁ ବିଭୂତି ବାବୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ବିଭୁତି ବାବୁ ଆଜ୍ଞା ନମସ୍କାର ଗତ ଥର ମୁଁ ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ଜରିଆ ମୁଁ ଅନୁରୋଧ କରିଥିଲି ଯେ ଆମ ଅଞ୍ଚଳର ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ଯାହାକୁ ଆପଣ ଅନୁରୋଧ ରକ୍ଷା କରିଛନ୍ତି ଏବଂ ଅଞ୍ଚଳର କାର୍ଯ୍ୟକ୍ରମଟିଏ ପ୍ରସ୍ତୁତ କରିଛନ୍ତି ଭଲ ଲାଗିଲା ଅଞ୍ଚଳର ସର ଭାବରେ ଆପଣଙ୍କର ଏଇ ଚ୍ୟାନେଲଟା ଆଗାମୀ ଦିନରେ ଉନ୍ନତି ଲାଭ କରୁ ମୁଁ ଏବେ ମୋ ମନରେ ଗୋଟେ କଥା ଆସିଲା

বৰ্তমান কিন্তু যেতিয়া ঘৰ লোক বিভিন্ন কাৰণটো ঝগডা হোৱে বেলে বেলে ভিত মানে পাৰ্টি কৰি কাহমে মাৰিদেছ হাৰিদেচি এই এই এইপৰি ভাৱে কুচিপি অগন বিহাৰী পটেল তা সেই কৰ্ম কৰি যাওক ঝগড়া হলা সময়তে এই কথাটো ৰখি তুমু তাকৰ যি পুত্ৰ বাধু

সেই ফাইল কু খোলা যায় আমি তাৰ তৰ্জমা কৰিব আমে যদি এ কথা কহা কি হত্যা কৰি কি প্ৰমাণ তথ্য বি সামান্য অঁ তাক আমাৰ প্ৰতী আপোন যোগাযোগ কৰে তাৰ পূৰ্বৰ যি বিষয় উঠাইলে যোন কলাকাৰ মানৰ কথা কাহাৰ চানেল গণম চেক্ৰেটেৰিট ভিতৰত বৰ খবৰ নিপাৰ আমপাই বৰ খবৰ হ'ল ସାଧାରଣ ଲୋକଙ୍କର ସମସ୍ୟା ଆମେ ଲୋକଙ୍କମାନଙ୍କ ଭିତରେ ରହିବୁ ଯେଉଁ ପ୍ରସଙ୍ଗ କେବଳ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସଚିବାଳୟ ବିଧାନସଭା ବିଭାଗୀୟ ମୁଖ୍ୟ ମନ୍ତ୍ରୀ ଏଇମାନଙ୍କ ଭିତରେ ଆମେ ସୀମିତ ରହିବୁ ନାହିଁ ଯେଉଁ ବିଷୟ ସାଧାରଣ ଲୋକର ଜୀବନଯାତ୍ରାକୁ ପ୍ରଭାବିତ କରୁଛି ସାଧାରଣ ଲୋକର ଭାବାବେଗ ସହିତ ଜଡ଼ିତ ଅଛି ସେ ପ୍ରସଙ୍ଗକୁ ଆମେ চানেল ভাৱেৰে দেখিবেষ্টা কৰোঁ আপোনাৰ যাই গত সপ্তাহেৰে আমি দেখাইপৰা আপোনাৰ আপোনালোকৰ খুচিবক্ত আপোনাৰ নিশ্চিতভাৱে আমি খুচি আমাৰ দায়িত্ব দেখাই কিন্তু তাহায্য মিলা কি নমিলা ইয়ে তৰ কথা গণতন্ত্ৰৰে যদি চৰকাৰ উত্তৰদায়ী হৈ থাকে নিশ্চিত ভাৱেৰে যোন যি প্ৰসংগ ତଳୁ ଗଣମାଧ୍ୟମ ମାଧ୍ୟମରେ ଆସିବ ସରକାର ତାକୁ ଗୁରୁତ୍ୱର ସହିତ ନେବେ ବୋଲି ମୁଁ ମଧ୍ୟ ଆଶା କରିବି ଫୋନରେ ଅଛନ୍ତି ବୌଦ୍ଧରୁ ଆକାଶ ବାବୁ ଆକାଶ ତ୍ରିପାଠୀ ଆକାଶ ବାବୁ ହ୍ୟାଲୋ ହଁ କୁହନ୍ତୁ ଆକାଶ ବାବୁ ହଁ ସାର୍ ଆପଣଙ୍କର ପାଖାପାଖି ହେଇଯିବ ତା ପୂର୍ବରୁ ଆସିଥିଲେ ହଁ ହଁ কোঠি গাত খোলা এই আপোনালোকৰ আছে ফট ফট উঠাই গলে কহিলে নাই এইটো বৰ ধৰণৰ গোটেই সমস্যা নিউজ হব

आमर रिपोर्टर सहित रिपोर्टर सहित भुवनेश्वर भुवनश्वरू जब म प्रतिश्रुति देउ जो पाखाना आपण मानकर अधिकार से अधिकार रे व्याघात घटि आउ आम रिपोर्टर आपण आपु अल्रेडी जाइन्छ म प्रतिश्रुति देउसे स्टोरीको आप म पाखेरि प्रस्तुत गरौँ କ'ଣ ପାଇଁ କେଉଁଠି ସମସ୍ୟା ରହିଛି କ'ଣ ଅଛି ତାକୁ ଆମେ ତର୍ଜମା କରିବା ପାଇଁ ଚେଷ୍ଟା କରିବୁ ଆପଣଙ୍କ ମତ ଆଧାରରେ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କର ଯାହା ପ୍ରତିକ୍ରିୟା ଅଛି ସବୁକୁ ମିଶାଇକି ଆମେ ଆପଣମାନଙ୍କ ସାଙ୍ଗରେ ପ୍ରସ୍ତୁତ କରିବୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତକିଶ କୁମାର ଆଜ୍ଞା କୁହନ୍ତୁ ତକିଶ ବାବୁ

रे रजिस्ट्रेशन काम कथि हेई पारुनी सर बहुत हो जान बाबू कौन समस्या अच्छी बीएसएनएल टावर प्रॉब्लम हो छि सर हाँ माने बीएसएनएल हो बा इंटरनेट सेवा फोन सेवा आवश्यकता निश्चित भाबर अछि खाली बीएसएनएल सेठी अछि ना अन्य को ऑपरेटर माने भी सेठी अछ बीएसएनएल एयरटेल जिओ सब अछि किندو हमर सब ऑफिस काम सब बीएसएनएल ब्रॉडबैंड पर आउ छि ମୋର ମନେ ଅଛି କୁହାଯାଉଛି ଯେ ଅତୀତରେ ସଭ୍ୟତା କୋଉଠି ବସୁଥିଲା ସଭ୍ୟତା ଏଇ ଜାଗାରେ ବସୁଥିଲା ଯେଉଁଠି ନଦୀ ଥିଲା ନଈ କୂଳରେ ସବୁ ସଭ୍ୟତା ଗଢି ଉଠିଥିଲା କିନ୍ତୁ ଏବେ ସହର କେଉଁଠି ବସିବ ସଭ୍ୟତା କେଉଁଠି ଗଢ଼ି ଉଠିବ ଯେଉଁଠି ଅପ୍ଟିକାଲ୍ ଫାଇବର୍ ଅଛି ଯେଉଁଠି ଇଣ୍ଟରନେଟ୍ କନେକ୍ସନ୍ ନାହିଁ ଯେଉଁଠି ସଞ୍ଚାର ବ୍ୟବସ୍ଥା ଦୃଢ଼ ନାହିଁ ସେ ଜାଗାରେ ବିକାଶ ହୋଇପାରିବ ନାହିଁ ବୋଧହୁଏ ଆପଣ ଠିକ୍ ସେଇ କଥା ଉଠାଉଛନ୍ତି କୁଚିଣ୍ଡାରେ ଏବେ ତ ବ୍ୟାଙ୍କମାନେ ଚାଲିବେ ଲିଙ୍କ ନଥିଲେ କେମିତି ଚାଲିବେ ପଇସା ତ ଉଠିପାରିବନି ସର୍ଭରକୁ ତ ଯିବା ଦରକାର ନିଶ୍ଚିତ ଭାବରେ ଯଦି ଇଣ୍ଟରନେଟ୍ କନେକ୍ଟିଭିଟି ନ ରହିବ ଠପ୍ ପଡ଼ିଯିବ ସବୁ କାମ ମୁଁ ଆପଣଙ୍କୁ ଆପଣଙ୍କର ଯେଉଁ ବିଷୟ ଉଠାଇଲେ ଆପଣଙ୍କ ଅଞ୍ଚଳରେ ଯଦି ବିଏସ୍ଏନ୍ଏଲ୍ ଚାଲୁନି କିଛି ଜରୁରୀ ଅଛି ସରକାରୀ ଅଫିସ୍ମାନେ କେବଳ ବି ଏସ୍ ଏନ୍ଏଲ୍ରେ ଚାଲିବେ ଇଏ ତ ପ୍ରାଇଭେଟାଇଜେସନ୍ ଯୁଗରେ ପ୍ରତିଦ୍ୱନ୍ଦ୍ୱିତାର ଯୁଗରେ ସରକାରୀ କମ୍ପାନୀ ଯୋଗାଯୋଗ ବ୍ୟବସ୍ଥା ତିଆରି କରିବ ପ୍ରାଇଭେଟ କମ୍ପାନୀମାନେ ମଧ୍ୟ ଯୋଗାଯୋଗ ବ୍ୟବସ୍ଥା କରୁଛନ୍ତି ସବୁଠୁ ବଡ଼ ଅପରେଟର୍ ତ ଆଜିକାଲି ଜିଓ ବନିଲାଣି ଏୟାରଟେଲ୍ ଅଛି ଭୋଡ଼ାଫୋନ୍ ଅଛି ଆଇଡ଼ିଆ ଅଛି ଏତେ ପ୍ରକାର ବ୍ୟବସ୍ଥାରୁ ଆପଣଙ୍କ ଅଞ୍ଚଳରେ ଯିଏ ଅଛନ୍ତି କାହିଁକି ଯାହାର ବି ଇଣ୍ଟରନେଟ୍ ଉପଲବ୍ଧ ଅଛି ତାଙ୍କର ସେବା ନେଇକି ଲୋକମାନଙ୍କୁ ସେବା ଯୋଗାଇବା ତ ପ୍ରାରମ୍ଭିକ କାମ କିଛି ଜରୁରୀ ନାହିଁ ସରକାରୀ ବ୍ୟବସ୍ଥାରେ ସବୁ ହିଁ ହେବ ବି ଏସ୍ ଏନ୍ଏଲ୍ରେ ସବୁ ହିଁ ହେବ ମୁଁ ଭାବୁନି ଦେଶର ନିୟମ ବି ଏହା ଅଛି ବୋଲି ଯିଏ ଯେଉଁ ବ୍ୟବସ୍ଥା ନେଇପାରିବ ନିଶ୍ଚିତ ଭାବରେ ଆପଣ ଯେଉଁ ବ୍ୟାଙ୍କ ଚାଲୁନି ଅନ୍ୟାନ୍ୟ ସରକାରୀ সুবিধা চাল পুনা এ প্রসঙ্গু আমি নিশ্চিত ভাবে দেখা করব আপনার গোটে গুরুত্বপূর্ণ প্রসঙ্গ উঠেছেন কেবল কুচিণ্ডার নু অনেক স্থানের এই সমস্যা থাইপরে এসব অঞ্চল গাঁ পর্জন্ত পঞ্চায়েত পর্পর ব্রডব্যাড কনেকটিভিটি ইন্টারনেট সেবা এপ্টিকাল ফাইবর ইয়ে সবুর আবশ্যকতা অতি কমরে ଟାୱାର ତ ବହୁତ ବଢ଼ିଆ ହେବାର ଆବଶ୍ୟକତା ଅଛି ଏ ପ୍ରସଙ୍ଗକୁ କୁଚିଣ୍ଡାର ହେଉ ସାରା ରାଜ୍ୟର ହେଉ ଆମେ ନିଶ୍ଚିତ ଭାବରେ ପ୍ରସଙ୍ଗ କରିବୁ ଧନ୍ୟବାଦ ଆପଣ ଯେଉଁ ଲୋକମାନଙ୍କର ସମସ୍ୟାକୁ ସଠିକ୍ ଭାବରେ ଉଠାଇଛନ୍ତି ସତ୍ୟବାଦୀରୁ ସଞ୍ଜୀବ ବାବୁ ନମସ୍କାର ଆଜ୍ଞା ନମସ୍କାର ସଞ୍ଜୀବ ବାବୁ କୁହନ୍ତୁ ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ କୁ ବହୁତ ବହୁତ ଧନ୍ୟବାଦ ଦେବି କାରଣ ଆମ ସତ୍ୟବାଦୀରେ କିଛି ଦିନ ତଳେ ଆପଣଙ୍କ ଚ୍ୟାନେଲ ସର୍ବପ୍ରଥମେ ପ୍ରସାରଣ ହେଇଥିଲା ଯୋଉ ଶାସକ ଦଳର ଜଣେ ବିଧାୟକଙ୍କର ବିବାଦୀୟ ମନ୍ତବ୍ୟକୁ ନେଇକି ସମସ୍ତ ଗଣମାଧ୍ୟମ ଖବର ସଂଗ୍ରହ ପାଇଁ ଆସିଥିବା ସମୟରେ ଆପଣଙ୍କ ଗଣମାଧ୍ୟମ ମଧ୍ୟ ଆସିଥିଲେ প্রতিনিধি আসতে সর্বপ্রথম খবর আপনার পরবেশন করে কিন্তু এখন যেত মুখ্যমন্ত্রী কুমার তাধায়ক মানুষ সরল হু নম্র হুয় এবং ভদ্র হুয় সেট কোট না কোটি লোক মান মন ভিতরে আসুকি যু শাসক দলের বিধায়ক অনে বিবাহ মন্তব্য দিয়েছেন এবং কদর্জ ভাষার

ଅଡ଼ିଓ ରେକର୍ଡ଼ ବୁଲୁଛି ଇଏ ସେହି ବ୍ୟକ୍ତିଙ୍କର ନା ନାହିଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇକି ତାକୁ ପ୍ରମାଣିତ କରିବା ଯଦି ଏଇଟା ତାଙ୍କର ଭଏସ୍ ଏବଂ ଏଇ ଯେଉଁ ମରଣାନ୍ତକ ଆକ୍ରମଣ ସହିତ ଆର ସମ୍ପର୍କ ଅଛି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଦକ୍ଷେପ ନେବା ମୋତେ ଯେତିକି ଖବର ଅଛି ଏ ପର୍ଯ୍ୟନ୍ତ ସ୍ଥାନୀୟ ପୋଲିସ তার যে দায়িত্ব সে দায়িত্ব পাাল করু না যদি অভিযোগ আসুচি এই যে মরণাক আক্রমণ গোডেই গোডেই হাঁবা ইয়ে যে জঘন্য অপরাধ যে মারিদেপ্রাই যে উদ্যম এ উদ্যম পছরে যদি ষড়যন্ত্রকারী কি অর সর বুলুচি কেমিতি তদন্ত পরিসরভুক্ত হব এবং ବୈଜ୍ଞାନିକ ପଦ୍ଧତିରେ ଫୋରେନ୍ସିକ୍ ଲାବୋରେଟରୀରୁ ଏହାର ପରୀକ୍ଷଣ କରାଯିବ ଇଏ ଅତ୍ୟନ୍ତ ଜରୁରୀ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆମ ପ୍ରତିନିଧି ସେ ଜାଗାକୁ ଯାଇଥିଲେ ସେଇଠୁ ଲାଇଭ୍ କରିଥିଲେ ଲୋକମାନଙ୍କର ମତ ନେଇଥିଲେ ଆମେ ଆସନ୍ତା ସପ୍ତାହରେ ଏ ପ୍ରସଙ୍ଗକୁ ଯାହା ଆଇନଗତ ଭାବରେ ସିଦ୍ଧ ଯିଏ ଆଇନ ଅନୁସାରେ ଯାହା ହେବା ଦରକାର ଯଦି ହେଉନାହିଁ ସ୍ଥାନୀୟ ଥାନାଠୁ ଉପର ପର୍ଯ୍ୟନ୍ତ ଏବଂ ସାଧାରଣ ଲୋକମାନେ ଏ ସ୍ୱରକୁ ନେଇ ତାଙ୍କର କ'ଣ କହିବାର ଅଛି ଏ ପ୍ରସଙ୍ଗକୁ ଆମେ ଗତ ସପ୍ତାହରେ ଉଠାଇଥିଲୁ ଆସନ୍ତା ସପ୍ତାହରେ ଆପଣ ଅନୁରୋଧ କରୁଛନ୍ତି ନିଶ୍ଚିତ ଭାବରେ ଆମର ଦାୟିତ୍ୱ ଆମର କର୍ତ୍ତବ୍ୟ ଗଣମାଧ୍ୟମ ଭାବରେ ଏ ପ୍ରସଙ୍ଗକୁ ଆହୁରି ଥରେ ଆମେ ଉଠାଇବୁ ନିଶ୍ଚିତ ଭାବରେ ଏ ଦାୟିତ୍ୱ ମୁଁ ନେଉଛି ଏବଂ ଅର୍ଗସର ପ୍ରତିନିଧି ପୁଣି ଯିବେ ପୁଣି ଏ ପ୍ରସଙ୍ଗକୁ ଉଠାଇବେ ନିମାପଡ଼ାରୁ ଉମେଶ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି নিপড়া ঝাংলা পচাশ পৰিবাৰঞ্চলৰ প্ৰায় আঠ দশ খৰ যাব আচাৰ কোনো আমাৰ গ্ৰামৰ লোক মানে ৰাস্তাৰে নি ব্য যাৰ পাইখানা নাই তাক সাহায্য কৰা তিয়াৰী কৰা आप जो प्रसंग चंती सब गरीब घरेखाना पहुँचव ये तो है स्वच्छ भारत मिशन गोटे भी घर रही जरे पाइना नहींखाना खाली पाइना नुहे ये, ये देशर राज्यर मणी मा मानक गरीब माँ भणी मानकर इज्जत प्रश्न प्रधानमंत्री जो दिन लालकिल्ला प्रसंग उठे ସମସ୍ତଙ୍କ ଘରେ ପାଇଖାନା ତିଆରି କରାଯିବ ଅନେକ ଲୋକଙ୍କୁ ହସ ଲାଗିଥିବ ଇଏ ପାଇଖାନାଟା କ'ଣ ଗୋଟିଏ ବିରାଟ କଥା କିନ୍ତୁ ପରବର୍ତ୍ତୀ ସମୟରେ ଜଣାଗଲା ଯେତେବେଳେ ସାଧାରଣ ମହିଳାମାନେ ତାଙ୍କର ରିଆକ୍ସନ୍ ଦେଲେ ସେମାନେ ନିଜର ନିତ୍ୟକର୍ମ କରିବା ପାଇଁ ସୂର୍ଯ୍ୟୋଦୟ ପୂର୍ବରୁ ନହେଲେ ସୂର୍ଯ୍ୟାସ୍ତ ପର ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ୁଛି ତାଙ୍କୁ କଷ୍ଟ ସହିକି जंत्रणा की ये कष्ट जदि सरकार बुझे जोजना या कले लोकर झाड़बुआ टिकसदाता पैसा बार हजार टाँच बोली नियम हैदी पहुंची ही अपराध ये निश्चित भाव अन्याय जो प्रसंग उठाऊँ उमेश बाबू प्रतिनिधि को कह ସେମାନେ ଆପଣଙ୍କ ସହିତ ଯୋଗାଯୋଗ କରିବେ ଆପଣଙ୍କ ଫୋନ୍ ନମ୍ବର ଆମ ସାଙ୍ଗରେ ରହିଲା ଆପଣ ଫୋନ୍ କରିଥିଲେ ଏବଂ ଆପଣଙ୍କ ସହିତ ଯୋଗାଯୋଗ କରିକି ଆପଣ ଯେଉଁ କହୁଛନ୍ତି ଗାଁରେ ପଚାଶ ଘର ଷାଠିଏ ଘର ଆଉ ଗାଁର ଲୋକମାନଙ୍କୁ ରାସ୍ତା କଡ଼ରେ ଆସିକି ନିତ୍ୟକର୍ମ ଶେଷ କରିବା ପାଇଁ ପଡ଼ୁଛି ଇଏ ବିଷୟକୁ ଆମେ କେଉଁ ଜାଗାରେ କାହିଁକି ଟଙ୍କା ପହଞ୍ଚିଲା ନାହିଁ ଟଏଲେଟ୍ ପାଇଁ ତା'ର ପୁଙ୍ଗାନୁପୁଙ୍ଗ ଆପଣମାନଙ୍କ ସହିତ ମିଶିକି ତା'ର ତର୍ଜମା କରିବୁ ଏ ପ୍ରସଙ୍ଗକୁ ଆସନ୍ତା ସପ୍ତାହରେ ପାଇଖାନା କାହା ପାଇଁ ଛୋଟ ପ୍ରସଙ୍ଗ ହୋଇଥାଇପାରେ ଇଏ ଆମ ମା' ଭଉଣୀଙ୍କ ଇଜ୍ଜତର ପ୍ରଶ୍ନ ଆମେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଆସନ୍ତା ସପ୍ତାହରେ ଗୁରୁତ୍ୱର ସହିତ ଭଲ ଭାବରେ ଯଦି ଆବଶ୍ୟକତା ପଡ଼େ ଆପଣମାନଙ୍କ ସହିତ ଲାଇଭ୍ କରିକି ପ୍ରଶାସନିକ ଅଧିକାରୀମାନଙ୍କର ପ୍ରତିକ୍ରିୟାକୁ ଆଣିବା ପାଇଁ ତାଙ୍କ ଆଗରେ ଠିଆ ହୋଇକି ଲୋକମାନଙ୍କୁ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମୁହାଁମୁହିଁ କରିକି କାହିଁକି ସ୍ୱଚ୍ଛ ଭାରତ ମିଶନ୍ ନିମାପଡ଼ା ଅଞ୍ଚଳର ଏଇ ନିର୍ଦ୍ଦିଷ୍ଟ ଗାଁରେ ଉମେଶ ବାବୁ ଯେଉଁ ପ୍ରଶ୍ନ ଆପଣ ଉଠାଉଛନ୍ତି ହେଇନାହିଁ ତା'ର ଆମେ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରିବୁ ଏ ପ୍ରତିଶ୍ରୁତି ମୁଁ ଦେଉଛି ଆପଣଙ୍କ ସହିତ ଆମ ପ୍ରତିନିଧି ନିଶ୍ଚିତ ଭାବରେ ଯୋଗାଯୋଗ କରିବେ ଧନ୍ୟବାଦ ଉମେଶ ବାବୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ନିମାପଡ଼ା କେଉଁ ଉପାନ୍ତ ଅଞ୍ଚଳ ନୁହେଁ ପୁରୀ ଜିଲ୍ଲାରେ ଭଲ ରାସ୍ତା କଡ଼ରେ ଅଛି ତାପରେ ବି ଆମର ମା ଭଉଣୀମାନଙ୍କୁ ଗରିବ ପରିବାରମାନଙ୍କୁ ଯଦି ସରକାରୀ ଯୋଜନା ମିଳିନାହିଁ ତା'ର ସମୀକ୍ଷା ଆମେ କରିବୁ ଆଉ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଆମ ପ୍ରତିନିଧି ଖୁବ୍ ଶୀଘ୍ର ଯୋଗାଯୋଗ କରିବେ ପୋଲସରାରୁ ରଞ୍ଜନ ବାବୁ ରଞ୍ଜନ ବାବୁ କୁହନ୍ତୁ ନମସ୍କାର ସାର୍ ନମସ୍କାର ହଁ ହଁ

ଟାଙ୍କି ତ ହେଇଥିଲା ପାଣି ସେଠିକି ଯିବ ଆପଣମାନଙ୍କ ଘରକୁ ପାଣି ଯିବ ସରକାରଙ୍କର ନିୟମ ହେଲା ସମସ୍ତଙ୍କ ଘରେ ପାଇଖାନା ହେବ ଆଉ ସମସ୍ତଙ୍କ ଘରେ ପାଇପ୍ର ପାଣି ସଂଯୋଗ ହେବ ଇଏ ହେଲା ସରକାରଙ୍କର ଘୋଷଣା ଏଥିପାଇଁ ବଜେଟ୍ରେ ବ୍ୟବସ୍ଥା କରାଯାଇଛି ଆପଣଙ୍କ ଅଞ୍ଚଳରେ ଟାଙ୍କି ତିଆରି ହୋଇଗଲା ଚାରି ବର୍ଷ ହେଲା ସେଠି ପାଣି ଗଲାନି ଆପଣଙ୍କ ଘରେ ପହଞ୍ଚିଲାନି ତା ମାନେ ହେଉଛି ଲୋକଙ୍କ ପଇସା ଖର୍ଚ୍ଚ ହେଲା ହେଲେ ଲୋକ ତା'ର ଲାଭ ପାଇଲେ ନାହିଁ ନିଶ୍ଚିତ ଭାବରେ ପୋଲସରାରୁ ଆପଣଙ୍କ ଗାଁରୁ ଏ ବିଷୟକୁ ଆସନ୍ତା ସପ୍ତାହରେ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ ଆପଣଙ୍କୁ ଆପଣଙ୍କ ଗାଁ ଲୋକମାନଙ୍କୁ ଯେଉଁ ଟାଙ୍କି ହୋଇକି ପଡ଼ିଛି କାହିଁକି ପାଣି ଗଲାନି ତାର ପ୍ରଶାସନିକ ଅଧିକାରୀଙ୍କର ଉତ୍ତରଦାୟିତ୍ୱକୁ ଆମେ ଆପଣ ଆପଣଙ୍କ ମୋବାଇଲରେ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ ଏ ପ୍ରସଙ୍ଗ ଆପଣ ଉଠାଇଛନ୍ତି ପାଣି ଯଦି ପହଞ୍ଚିପାରିଲା ନାହିଁ ତ ବୁଝା ପଡ଼ିବ ସରକାରଙ୍କ ପାଖରେ ପଇସା ନାହିଁ ଟାଙ୍କି ହୋଇପାରିଲା ନାହିଁ ବ୍ୟବସ୍ଥା ହୋଇପାରିଲା ନାହିଁ ସରକାରଙ୍କ ପଇସା ଖର୍ଚ୍ଚ ହେଲା ଲୋକଙ୍କ ଝାଳବୁହା ଟଙ୍କାର ଟିକସ ପଇସାକୁ ସରକାର ଖର୍ଚ୍ଚ କଲେ ଆଉ ଟାଙ୍କି ହୋଇକି ରହିଲା ପାଣି ଯାଇପାରିଲାନି ଇଏ ଦାୟିତ୍ୱହୀନତା ଗଣତନ୍ତ୍ରରେ ଆଦୌ ମନାଯାଇପାରିବ ନାହିଁ ସ୍ୱୀକାର କରାଯାଇପାରିବ ନାହିଁ ଆପଣଙ୍କ ମାନଙ୍କ ମନରେ ଏଥିପାଇଁ ଦୁଃଖ ଅଛି କ୍ରୋଧ ଅଛି ଆପଣ खुशी नाति ए प्रसंग को जो माने प्रशासनिक व्यवस्था चलाउँछ जो माने सरकार तांको मरकार अन्ति आग्र आपणको स्वरको आसन् सप्ताहले आम पहचैबु मु आपणको प्रतिश्रुति देउ पुरीहरू सुकान्त बाबु अहिले सुकान्त बाबु सर नमस्कार नमस्कार

ଯଦି ପଞ୍ଚାୟତରେ ସବୁ ଗାଁରେ ଆପଣଙ୍କ ଗାଁରେ ଲାଇଟ୍ ଲାଗିବା ପାଇଁ ବ୍ୟବସ୍ଥା କରାଯିବାର ନିୟମ ଅଛି ଆପଣଙ୍କ ଗାଁରେ ପହଞ୍ଚିବ ସରପଞ୍ଚଙ୍କ ଇଚ୍ଛାରେ ଶାସନ ଚାଲେ ନାହିଁ ବା ଆଉ କାହାର ଇଚ୍ଛାରେ ଚାଲେ ନାହିଁ ଏ ଦେଶ ନିୟମ କାନୁନ ଆଧାରରେ ଚାଲେ ସେଥିପାଇଁ କିଛି ବ୍ୟବସ୍ଥା ଅଛି ଏ ବ୍ୟବସ୍ଥା ଯଦି ଆପଣ ଜନପ୍ରତିନିଧି ହେଲା ପରେ ବି ଆପଣଙ୍କ ଗୋଚରରେ ଆସୁନାହିଁ ଆପଣଙ୍କୁ आपणको कथा के सुदि उठाउँदै निश्चित भावना अर्गस सेक्रेटेरिएट भित्र खबर प्रसारण को तृणमूल स्तर वार्ड मेम्बर निर्वाचित प्रतिनिधि म साधारण लोक जो कथा कि देखैवा दायित्व आम प्रतिनिधि को आपणको अञ्चल आलु जदि व्यवस्था तिरिहित ଇଏ ଭିନ୍ନ କଥା ଆପଣଙ୍କୁ ପଚାରୁନାହାନ୍ତି ପଚାରିବେ ନା ନାହିଁ ଗଣତନ୍ତ୍ରରେ ସମସ୍ତଙ୍କୁ ସମସ୍ତେ ପଚାରିବେ କିଛି ଜରୁରୀ ନାହିଁ ବିଧାନସଭା ଭିତରେ ଏମ୍ଏଲ୍ଏ ମାନେ ବି କହୁଛନ୍ତି ଯେ ଆମକୁ କିଏ ପଚାରୁନାହିଁ ସେମାନେ ଟେବୁଲ ବାଡ଼େଇକି ଟେବୁଲ୍ ଉପରେ ଠିଆ ହୋଇକି ଗୃହକୁ ବନ୍ଦ କରିକି ନିଜର ପ୍ରତିବାଦ ଜଣାଉଛନ୍ତି ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ଆପଣମାନ ଆପଣଙ୍କ ପାଖରେ ଅଛି ଆପଣ ପ୍ରତିବାଦ କରିପାରିବେ ଏ ଯେଉଁ ଆପଣ ଯେଉଁ ଫୋନରେ ଆସିକି ଯେଉଁ ବିଷୟ ସର୍ବସାଧାରଣରେ ଅର୍ଗସ୍ ପ୍ଲାଟଫର୍ମରେ କହିଲେ ଇଏ ତ ପ୍ରତିବାଦ ଆପଣ ପ୍ରତିବାଦ କରିଛନ୍ତି ଆପଣଙ୍କର ପ୍ରତିବାଦର ସ୍ୱରକୁ ଆମେ ଆମ ସ୍କ୍ରିନ୍ରେ ଆପଣମାନଙ୍କ ଲୋକମାନଙ୍କ ସାଙ୍ଗରେ ଠିଆ କରି ଯେଉଁ ସମସ୍ୟା ଅଛି ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ ତାର ମୁଁ ପ୍ରତିଶ୍ରୁତି ଦେଉଛି ଇଏ ତ ସାମାଜିକ ଗଣମାଧ୍ୟମର ଯୁଗ ଆପଣ ଆପଣଙ୍କର ସାମାଜିକ ଗଣମାଧ୍ୟମରେ ପ୍ରସଙ୍ଗକୁ ଉଠାନ୍ତୁ ଆମେ ଏ ପ୍ରସଙ୍ଗ ଉଠାଇଲେ ଇଏ କେମିତି ଆଗକୁ ବଢ଼ିବ ଅଧିକା ଲୋକ ଦେଖିବେ ତାକୁ ଲାଇକ୍ ସେୟାର୍ କରନ୍ତୁ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯଦି ଆପଣଙ୍କର ଦାବି ସାଧାରଣ ଲୋକଙ୍କର ଦାବି ଏ ଦାବି ଯିଏ ଅଧିକାରୀ ଅଛି ଯିଏ ଉପରେ ଅଛି ଶୁଣିବା ପାଇଁ ବାଧ୍ୟ ବାଧ୍ୟକତାର ସିଚୁଏସନ୍ ଗଣତନ୍ତ୍ରରେ ତିଆରି କରାଯାଇପାରେ ଆମେ ନିଶ୍ଚିତ ଭାବରେ ତା'ର ମାଧ୍ୟମ ହେବାକୁ ଚେଷ୍ଟା କରିବୁ କିଛି ଫେସବୁକ୍ରେ ମଧ୍ୟ ଆମର ବନ୍ଧୁମାନେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଇମ୍ରାନ୍ ଖାନ୍ ଅଛନ୍ତି ଇମ୍ରାନ୍ ଫେସବୁକ୍ ମାଧ୍ୟମରେ ଯଦି କିଛି ଆମର ଦର୍ଶକ ପଚାରିବା ପାଇଁ ପଢ଼ୁଛନ୍ତି କହୁଛ ଚାହୁଁଛନ୍ତି ତାକୁ ଆପଣ ଶୁଣନ୍ତୁ ଇମ୍ରାନ୍ अज्ञा सर देखो जो भाव में जो आज कार्यक्रम को देखु जी दर्शक बंधु मानते देखिक विभिन्न कमेंट बर्तमान कर जड़े अः जे दर्शक बर्तमान अच्छा हर प्रसन्न दास लिखीड एडिटर लास्ट टाइम कमिटेड टू दिवर्स फ्रम कुंडा द वर्क वाज डिमेन्ट गि बाबू फ्रम कुंडा दिस प्रूव द्रेडिबिलिटी शो उत्तर दाई

पड़ की कोरोना समय बर्त सरकार श्रीमंदिर जो सेवायत मैंने भत्ता पा आर्थिक सहायता दूसरी घर जगे जो बर्तमान बेरोजगार हो राज्य सरकार कौन कर रमाकांत मिश्र भाव में अः अनेक आस मैंने कमेन्द कर समस्या को बर्तमान से तो ଛନ୍ତି କଟକର ଅଣଚାଳିଶ ନମ୍ବର ୱାର୍ଡ ଉନ୍ନତି ଯୋଜନାରେ ଷୋଳ ଲକ୍ଷ ନେବା ଦୁଇ ବର୍ଷ ପରେ କାର୍ଯ୍ୟ ଶୂନ ମାନେ କଟକର ଅଣଚାଳିଶ ନମ୍ବର ୱାର୍ଡର ଉନ୍ନତି ଯୋଜନାରେ ଷୋହଳ ଲକ୍ଷ ଟଙ୍କା ନିଆଯାଇଛି ଦୁଇ ବର୍ଷ ପରେ ବି କାର୍ଯ୍ୟ ଶୁନ ସେପରି ଭାବରେ

ବର୍ତ୍ତମାନ ସୁଧାବିଲ ନିଶ୍ଚିତ ଭାବରେ ଧନ୍ୟବାଦ ଇମ୍ରାନ୍ ଯେଉଁ ଦର୍ଶକମାନେ ଆମର ଫେସବୁକ୍ର କମେଣ୍ଟ ବକ୍ସରେ ତାଙ୍କର ମତାମତ ଦେଉଛନ୍ତି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମତାମତ ଦେବା ଭିତରେ ହର ଭାଇ ବି ଅଛନ୍ତି ଜଣେ ବରିଷ୍ଠ ବ୍ୟକ୍ତି ଅଛନ୍ତି ଆମର ଶୁଭେଚ୍ଛୁ ସେ ମତାମତ ଦେଲେ ଝାରସୁଗୁଡ଼ାର ଯେଉଁ ବାଗ୍ବାବୁ ଅଛନ୍ତି ବାରମ୍ବାର ତାଙ୍କର ପ୍ରଶ୍ନକୁ ଉଠାଇଛନ୍ତି ଆମେ ଚେଷ୍ଟା କରିଛୁ ତାଙ୍କ ପ୍ରସଙ୍ଗକୁ ବୁଝିବା ପାଇଁ ମ୍ୟୁଟେସନ୍ର ଏ ସୁଦ୍ଧା ଏବେ ସୁଦ୍ଧା ଯେହେତୁ ଇଏ ତାଙ୍କର ଗୋଟିଏ ବ୍ୟକ୍ତିଗତ ଲଢ଼େଇ ଅଛି ତାକୁ ଆମେ କେମିତି କ'ଣ କରିପାରିବୁ ତା'ର ରାସ୍ତା ତ ଏବେ ସୁଦ୍ଧା ବାହାରିପାରେନି ତଥାପି ବି ଆମେ ଚେଷ୍ଟା କରିବୁ କିଛି ଦର୍ଶକ ଆମକୁ ପ୍ରଶଂସା କରିଛନ୍ତି ଆମେ ଲୋକଙ୍କ ସ୍ୱର ହେବା ପାଇଁ ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ ଆମର କାମ ହେଉଛି ସାଧାରଣ ଲୋକଙ୍କ ସାଙ୍ଗରେ ଠିଆ ହେବା ଗଣମାଧ୍ୟମ ଅଛି କାହିଁକି ଗଣମାଧ୍ୟମ ଏଇଥିପାଇଁ ଅଛି ଯିଏ କ୍ଷମତାରେ ରହେ ଯିଏ ବ୍ୟବସ୍ଥା ଚଲାଏ ସେ ଅନେକ ସମୟରେ ସାଧାରଣ ଲୋକଙ୍କ କଥାକୁ ନିଜ ଆଖିରେ ଦେଖିପାରେନି ତାକୁ ତୃତୀୟ ନୟନର ଆବଶ୍ୟକତା ପଡ଼େ ଗଣମାଧ୍ୟମର କାମ ହେଉଛି ଯାହା ବିସଙ୍ଗତି ଅଛି ଯାହା ଅସୁବିଧା ଅଛି ତାକୁ ଉଠାଇବା ଗୁରୁତ୍ୱର ସହିତ ଉଠାଇବା ସମାଜରେ ବହୁତ ପ୍ରକାର ଭେଷ୍ଟେଡ଼ ଇଣ୍ଟରେଷ୍ଟ ରହିବେ ଭେଷ୍ଟେଡ଼ ଇଣ୍ଟରେଷ୍ଟଙ୍କର ଉଦ୍ଦେଶ୍ୟ ହେଲା ଲୋକମାନଙ୍କର ଅଧିକାରକୁ ହତ୍ୟା କରିବା ଲୋକମାନଙ୍କ ପାଇଁ ଯେଉଁ ଯାହା ଲୋକମାନଙ୍କର ହକ୍ ସେ ହକ୍କୁ ଛଡ଼େଇବା ନିଜେ ଲାଭବାନ ହେବା ଅନେକ ସମୟରେ ଦୁର୍ନୀତିର ବଶବର୍ତ୍ତୀ ହେବାର ଅନେକ ବିଷୟ ଆସିବ

ତାକୁ ଜବରଦସ୍ତି ଥାନାକୁ ନିଆଗଲା ଥାନାରେ ବସେଇକି ଜବରଦସ୍ତି ତାକୁ ଅଣ୍ଡରଟେକିଂ ନିଆଗଲା ଯେତେବେଳେ ଆଦିତ୍ୟ ଆମର ରିପୋର୍ଟର ସକାଳୁ ମୋତେ ଜଣେଇଲେ ମୁଁ କହିଲି ଚିନ୍ତା କରନି ତମେ ଆସ ଭୁବନେଶ୍ୱର ଆମ ରିପୋର୍ଟର ପହଞ୍ଚିବ ଅସ୍ତରଙ୍ଗ ଆଉ ପୁରୀରେ ପୁରୀରେ ଏସ୍ପିଙ୍କ ଆଗରେ ଠିଆ ହୋଇକି ପଚାରିଲୁ ଆର୍ ଉତ୍ତର ଦିଅ ସାଧାରଣ ଲୋକ କାହିଁକି ମାଡ଼ ଖାଇଲା ଯଦି ସାଧାରଣ ଲୋକ ଥାନାରେ ମାଡ଼ ଖାଇବ ତାହେଲେ ଆପଣ ଏସ୍ ପି ଭାବରେ ଏଠି ଅଛନ୍ତି କାହିଁକି ସିଏ ସାଙ୍ଗେ ସାଙ୍ଗେ ଇନକ୍ୱାରୀ ଅର୍ଡ଼ର ଦେଲେ ଇନକ୍ୱାରୀ କେତେ କେତେ ବାଟ ଗଲା ତା'ର ସମୀକ୍ଷା ଏସ୍ ପି ମହୋଦୟ ଏକା କରିପାରିବେ ନାହିଁ ସାଧାରଣ ଲୋକ ମଧ୍ୟ କରିପାରିବେ ଆର ଉତ୍ତର ଦାୟିତ୍ୱ ଆମେ ମାଗିବୁ ଆମର ଦାୟିତ୍ୱ ହେଉଛି ଯେଉଁଠି ଲୋକଙ୍କର ଅଧିକାରକୁ ହତ୍ୟା କରାଯିବ ସେଇଠି ଆମେ ଠିଆ ହେବୁ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ ଇଏ ହେଲା ଆମର ସ୍ଲୋଗାନ ପ୍ରତି ସପ୍ତାହରେ ମୁଁ ଅର୍ଗସ୍ର ସମ୍ପାଦକ ଭାବରେ ପ୍ରତି ଶନିବାର ଆଠଟା ବେଳେ ଆପଣଙ୍କ ସାମ୍ନାରେ ଆସିବି ଏଇଟା ସମ୍ଭବ ନୁହେଁ ମୁଁ ଆପଣଙ୍କ ସହିତ ଯୋଡ଼ି ହେଲେ ଆପଣ ସବୁ କଥାକୁ ଉଠାଇ ପାରିବେ ଇଏ ଜଗୁଆଳି ମିଡ଼ିଆର ଯୁଗ ଶେଷ ହେବାର ସମୟ କିଛି ଜରୁରୀ ନାହିଁ ସମ୍ପାଦକ ଶୁଣିଲେ କରିବ କିଛି ଜରୁରୀ ନାହିଁ ରିପୋର୍ଟରକୁ କହିଲେ କରିବ ଆପଣଙ୍କ ମୋବାଇଲ ଆପଣଙ୍କ ଅସ୍ତ୍ର ଯଦି ଚଳିତ ଶତାବ୍ଦୀର ସବୁଠୁ ବଡ଼ ପରିବର୍ତ୍ତନ ଇଏ ହେଉଛି ସୂଚନା କ୍ରାନ୍ତିର ଯୁଗ ଇନଫର୍ମେସନ୍ କ୍ରାନ୍ତିର ଯୁଗ ଆପଣଙ୍କ ମୋବାଇଲ ଫୋନ୍ରେ ଯେଉଁ ଶକ୍ତି ଅଛି ଆପଣ ବୁଝନ୍ତୁ କେଉଁ ଗଣମାଧ୍ୟମ ଉଠାଇଲା ବା ନ ଉଠାଇଲା ଯେତିକି ବଡ଼ ପ୍ରସଙ୍ଗ ନୁହେଁ ଆପଣ ବି ଆପଣଙ୍କ ପ୍ରସଙ୍ଗକୁ ଉଠାଇ ପାରିବେ ଆଉ କେହି ଯଦି ନ ଉଠଉଛି ଆପଣଙ୍କ ପ୍ରସଙ୍ଗ ମୁଁ ଅର୍ଗସ୍ର ସମ୍ପାଦକ ଭାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆପଣ ଆମର ଗ୍ରୀଭେନ୍ସ ନମ୍ବର ଅଛି ହ୍ଵାଟସ୍ଆପ୍ର ସେ ନମ୍ବରରେ ଆପଣଙ୍କର ପ୍ରସଙ୍ଗ ଆପଣଙ୍କୁ ଦିଅନ୍ତୁ ଆପଣ ଯଦି ଆପଣଙ୍କ ସୋସିଆଲ ମିଡ଼ିଆରେ ଲେଖୁଛନ୍ତି ତାକୁ ମଧ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ ଆମ ସହିତ ବି ଯୋଗାଯୋଗ କରନ୍ତୁ ସେ ପ୍ରସଙ୍ଗକୁ ଆମେ ଉଠାଇବୁ ଗଣତନ୍ତ୍ରରେ ଚୁପ୍ ହୋଇ ରହିବା ହେଉଛି ସବୁଠୁ ବଡ଼ ଅପରାଧ ଅନ୍ୟାୟ ଯିଏ କରିଲା ଯେତିକି ବଡ଼ ଅପରାଧୀ अन्यायको जि सही गला सिए आहुरी बड अपराधी गणतन्त्र हौ माने मौची मुक्त मतदार फ्रिडम अभिव्यक्ति र हला गुरुत्वपूर्ण गुर्वपूर्ण जने कलर अछंती हेमंत कुमार जुम भिडियो कल्रे अहिले आज्ञा नमस्कार हेलो कु

କଥାବାର୍ତ୍ତା ହୋଇଛନ୍ତି ତାଙ୍କ ପରିବାରରେ ବି କଥାବାର୍ତ୍ତା ହୋଇଥିଲେ ବିଭିନ୍ନ ଲୋକଙ୍କ ସହିତ କଥା ହେଉଛନ୍ତି ତଦନ୍ତ ପ୍ରକ୍ରିୟା ଯଦି ସଠିକ୍ ଚାଲେ ତାହେଲେ ଯଦି ଆଦିତ୍ୟ ଦାସ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି ଇଏ ତ ସନ୍ଦେହ ଘେରରେ ଅଛି ଆତ୍ମହତ୍ୟା ହୋଇଥାଇପାରେ তা হত্যা বি করা যাইপরে আশা করা পুলিশ উপরে ভরসা রাখি তদন্ত কু সঠিক রাস্তায় নেবে এবং সত কণ তাকু বাহার করবে যদি কি দোষী অ উপযুক্ত দণ্ড দেবার প্রক্রিয়া করবে এই যো ঘটনা যা যাহ ঘটুছি তাকু আমি আপন মান পাখে কাল বিলম্ব ন নক পচাইবার দায়িত্ব গণমাধ্যম পাখে অ ଗୋଟିଏ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଉତ୍ତରଦାୟୀ ଗଣମାଧ୍ୟମ ଭାବରେ ଏ ପ୍ରସଙ୍ଗକୁ ଆମେ ପାରୁ ପର୍ଯ୍ୟନ୍ତ ଲାଗି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଦର୍ଶକ ବନ୍ଧୁ ସମୟର ସୀମା ସବୁବେଳେ ରହିବ ଏକ ଘଣ୍ଟାର ମୋର ଆପଣମାନଙ୍କ ସହିତ ଆଲୋଚନାକୁ ମୋତେ ଶେଷ କରିବାକୁ ହିଁ ପଡ଼ିବ କିନ୍ତୁ ଏ ସମ୍ପର୍କ ଘଣ୍ଟାକର ନୁହେଁ ଏ ସମ୍ପର୍କ ହେଉଛି ଆପଣଙ୍କ ସହିତ ଆମର ଯୋଡ଼ି ହେବାର ଆପଣଙ୍କ ସୁଖ ଦୁଃଖ ସହିତ ଆମେ ଠିଆ ହେବା ପାଇଁ ଅଛୁ ସମାଜରେ ଯାହା ଭଲ ମନ୍ଦ ଅଛି ଦେଖେଇବା ଗଣମାଧ୍ୟମର ଦାୟିତ୍ୱ ଅନେକ ପ୍ରଫେସନ୍ ଅଛି ଅନେକ ବୃତ୍ତି ଅଛି ଯଦି ସୀମାରେ ଯିଏ ସୁରକ୍ଷା ଦେଉଛି ଦେଶକୁ ସିଏ ଭାବିବ ଯେ ଆମ ଉପରକୁ ଶତ୍ରୁ ପକ୍ଷରୁ ଗୁଳି ଆସିଲା ଯଦି ଯିଏ ନକ୍ସାଲ ଏରିଆରେ ଯାଇକି କମ୍ବିଂ ଅପରେସନ୍ କରୁଛି ଲୋକଙ୍କୁ ସୁରକ୍ଷା ଦେବାକୁ ଯାଉଛି ସିଏ ଯଦି ଭାବିବ ମୋ ଉପରକୁ ନକ୍ସାଲମାନେ ଗୁଳି କରିଲେ ତାହେଲେ ସିଏ ତା ପ୍ରଫେସନ୍ କରିପାରିବେ ନାହିଁ ଯଦି ଆମେ ଗଣମାଧ୍ୟମକୁ ଆମର ବୃତ୍ତି ଭାବିଛୁ ହଁ ଗଣମାଧ୍ୟମ ଆମର ବୃତ୍ତି ଗଣମାଧ୍ୟମରୁ କାମ କରିଲେ ଆମ ଘର ଚାଲିବ ଏକଥା ସତ୍ୟ କିନ୍ତୁ ଗଣମାଧ୍ୟମ କେବଳ ଏକ ପ୍ରଫେସର ନୁହେଁ ଇଏ ଏକ ଗୁରୁ ଦାୟିତ୍ୱ ଇଏ ସମାଜ ପାଇଁ ଉତ୍ତରଦାୟୀ ହୋଇକି ଡେଡ଼ିକେଟେଡ଼ ଭାବରେ କାମ କରିବାର ଏକ ମହାନ ବୃତ୍ତି ଏ ବୃତ୍ତିକୁ ଆମେ କରୁଛୁ ଏ ବୃତ୍ତି ପ୍ରତି ଆମେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ଆପଣଙ୍କ ସହିତ ସାଧାରଣ ଲୋକଙ୍କର ସମସ୍ୟା ସହିତ ଓତପ୍ରୋତ ଭାବରେ ଯୋଡ଼ି ହେବା ଆଉ କୌଣସି ଶକ୍ତି ଆପଣଙ୍କର ସାଧାରଣ ଲୋକର ସ୍ୱାର୍ଥକୁ ଚାପି ଦେବା ପାଇଁ ଯଦି କିଏ ଚେଷ୍ଟା କରୁଛି ତା ସାଙ୍ଗରେ ସିଂହ ଲଗାଇକି ଆପଣଙ୍କ ପାଇଁ ଲଢ଼େଇ କରିବାର ଯେଉଁ ପ୍ରବୃତ୍ତି ଆମ ଭିତରେ ଅଛି ତାକୁ କେଉଁ ଶକ୍ତି ବନ୍ଦ କରିପାରିବ ନାହିଁ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି ମୋ କାର୍ଯ୍ୟକ୍ରମରେ ଆପଣ ଯୋଡ଼ି ହେଲେ ଆପଣଙ୍କ କଥା କହିଲେ ମୋ କାର୍ଯ୍ୟକ୍ରମରେ ଯୋଡ଼ି ହେବା ତ ନିମିତ୍ତ ମାତ୍ର ଆପଣ ଆପଣଙ୍କର ମୋବାଇଲ ଫୋନ୍କୁ ସକ୍ରିୟ କରନ୍ତୁ ଗଣମାଧ୍ୟମ ଆପଣଙ୍କର ସ୍ୱର ହେଉ ଆଉ ଅର୍ଗସ୍ ଗୋଟିଏ ଛୋଟିଆ ଗଣମାଧ୍ୟମ ଭାବରେ ତା'ର ଦାୟିତ୍ୱକୁ ପାଳନ କରିବ ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି ଆଗାମୀ ଦିନରେ ଅର୍ଗସର ଶକ୍ତି ବୃଦ୍ଧି ହେଉ ଆପଣଙ୍କର ଆଶୀର୍ବାଦ ଆମ ଉପରେ ରହୁ ଆଉ ଆମେ ଆପଣଙ୍କର ସ୍ୱରକୁ ସଠିକ୍ ଭାବରେ ଉପସ୍ଥାପିତ ଉପସ୍ଥାପନ କରୁ ଏ ଆଶା ମୁଁ ରଖିବି ଆଜି ଆପଣମାନେ ମୋ ସହିତ ଯୋଡ଼ି ହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ନମସ୍କାର ଆସନ୍ତା ସପ୍ତାହରେ ପୁଣି ଶନିବାର ଦିନ ଆପଣମାନଙ୍କ ସାମ୍ନାରେ ଆସିବି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ